ନମସ୍କାର ଆପଣ ସମସ୍ତଙ୍କୁ। Welcome back to my channel. ତ ଏବେ ଓଡ଼ିଶାରେ ଆପଣ ତ ଦେଖିଥିବେ ଆର୍ମି ଭର୍ସେସ୍ ପୋଲିସ। ଭାଇ, ଆର୍ମି ଭର୍ସେସ୍ ପୋଲିସ ଫାଇଟ୍ ଏଇଟା ନୁହେଁ, ଏଇଟା ଭାଇ ଜେନେରାଲ ପିପୁଲ୍ ହେଇଥିଲେ ଜଣାପଡ଼ିନଥାନ୍ତା। ଯେହେତୁ କି ଆର୍ମି ମେଜରଙ୍କ ସହିତ ଘଟିଲା ଏଇଟା କି ବହୁତ ପ୍ରୋଟେଷ୍ଟ ହେଲା। ଭାଇ, ପୋଲିସର ପ୍ରଥମ କାମ ହେଉଛି ସାଧାରଣ ଜନତାକୁ ସୁରକ୍ଷା ଦେବା। ପୋଲିସର ମେନ୍ କାମ ହେଉଛି ଜନତାକୁ ସୁରକ୍ଷା ଦେବା, ଜନତାଙ୍କ ସାହାଯ୍ୟ କରିବା ପୋଲିସର ମେନ୍ କାମ। ତ କ'ଣ ପୋଲିସ ଏ କାମ କରିପାରୁଛି ଠିକ୍ସେ? ଆପଣମାନେ ବେଷ୍ଟ ଜାଣିଥିବେ, କହିବାକୁ ହିଁ ପଡ଼ିବ। ଫାର୍ଷ୍ଟ ଅଫ୍ ଅଲ୍ ପୋଲିସ ଆଉ ଆର୍ମିର କାମ ଦେଖିବା। ଆର୍ମି ଦେଶକୁ ବଞ୍ଚଉଛି, ମାନେ ଦେଶକୁ ସୁରକ୍ଷା ଦେଉଛି। ସେମିତି ପୋଲିସର କାର୍ଯ୍ୟ ହେଉଛି କି ରାଜ୍ୟ ଭିତରେ ହେଉ ବା ଦେଶ ଭିତରେ ଯେକୌଣସି ଘଟଣା ହେଉ, ଯେକୌଣସି ରାଜ୍ୟର ପୋଲିସ ନିଜ ରାଜ୍ୟର ସାଧାରଣ ଜନତାକୁ ସୁରକ୍ଷା ଦେବେ ଆଉ ତାଙ୍କ ଅସୁବିଧାରେ ତାଙ୍କୁ ସାହାଯ୍ୟ କରିବେ। ଯେମିତିକି ଗୋଟେ ଲୋକର କିଛି ଭୁଲ ହେଲା, ମାନେ ଗୋଟେ ଲୋକ ସାଙ୍ଗରେ କିଛି ଅଘଟଣ ଘଟିଲା କି ତାକୁ କିଏ ହଇରାଣ କଲା, କ'ଣ ହେଲା, ଗୋଟେ ଲୋକ ଯେତେ ନିଜ ଘରକୁ ସୁରକ୍ଷା ଭାବିଲା ଭାବୁଛି, ତାପରେ ସେ ପୋଲିସ ଷ୍ଟେସନକୁ ବହୁତ ସୁରକ୍ଷା ମିଳିଲା, ମାନେ ସେଫ୍ ଜାଗା ଭାବିବା ଦରକାର। କିନ୍ତୁ ଯଦି ଗୋଟେ ଲୋକ ସହିତ କିଛି ଅଘଟଣ ଘଟୁଛି, ମାନେ ତାକୁ କିଏ କୌଣସି ଲୋକ ଡରାଉଛନ୍ତି, ତ ସେ ଲୋକ ପୋଲିସ ଷ୍ଟେସନ ଯିବା ପୂର୍ବରୁ ଭାବି ଦେଉଛି, ଏବେ ମୋତେ ଯିଏ ବାଡ଼େଇଛି ତାର ତ ଭାଇ ରାଜନେତା ବାଲାଙ୍କ ସହିତ ଚିହ୍ନା ଅଛି, ମୁଁ ଗଲେ ମୋ କେସ୍ ନେବେ ନା ନେବେନି, ଏକଥା ଭାବିବାକୁ ପଡ଼ୁଛି ଭାଇ। ମାନେ ଧରି ନିଅନ୍ତୁ ମୁଁ ଗୋଟେ ସାଧାରଣ ଜନତା, ମୋର କେହି ଚିହ୍ନା ନାହାନ୍ତି ପଲିଟିକ୍ସରେ, ତ ମୋତେ କିଏ ଆସିକି ଶୋଧି ଦେଇଗଲା, ଆରେ ମୋତେ କିଏ ହଇରାଣ କଲା, ତ ମୁଁ ଭାଇ ପୋଲିସ ଷ୍ଟେସନ ଯାଇପାରିବି? କାରଣ ମୁଁ ଯାଇ ଜାଣିଛି, ମୁଁ ଯଦି ପୋଲିସ ଷ୍ଟେସନ ଯିବି, ଶଳା ପୋଲିସ ବାଲା ଯଦି କହିଲେ, ଭାଇ ଆରରେ ଏଫଆଇଆର ଲଗାଇ ମୋତେ ହଇରାଣ କଲା, ତ ପୋଲିସ ମାନେ ସେଟା କହିବେ, ଆରେ ଇ ଶଳା ତ ତାର ନାତି, ଇ ଶଳା ତ ତାଙ୍କ ଚିହ୍ନା ଲୋକ, ଇଏ ତ ଏଇ ଆମ ପଲିଟିକାଲ ଇଏ ଏମଏଲଏର ଇଏ, ସିଏ ଶଳା ଭାଇ ମୋତେ ଓଲଟା ଶୋଧିକି ଛାଡ଼ିଦେବେ। ଆରେ ଶଳା, ଏଠି କ'ଣ କିଏ ଇଏ ତ ବାଡ଼ିଲା, ତତେ ଶଳା ସମସ୍ତେ ବାଡ଼ି ଦେଉଛନ୍ତି, ଏଭଳି କହିକି ପୋଲିସ ବାଲା ତୁମକୁ ଛାଡ଼ିଦେବେ। ଯଦି କୌଣସି ମହିଳା ରାତିରେ ଏଫଆଇଆର ଲେଖିବା ପାଇଁ ଆସୁଛି, ମାନେ ସୁରକ୍ଷା ମାଗିବା ପାଇଁ ଆସୁଛି, ତାକୁ ବାଡ଼େଇବା ସେଇଟା ଠିକ୍ ନା ଭୁଲ, ପୋଲିସ ନେଇଯାନ୍ତି। ଆପଣ ଖାଲି ଏଇ ଯେଉଁ ଘଟଣା, ଏବେ ଯେଉଁ ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଘଟଣା ଏତେ ଲୋକଲୋଚନକୁ ଆସିଛି, ଏଇଟା କ'ଣ ପାଇଁ ଆସିଛି? କାରଣ ଏ ଘଟଣା ଗୋଟେ ସାଧାରଣ ଜନତା ସହିତ ଘଟିନି। କାରଣ ଏ ଘଟଣା ଘଟିଛି ଗୋଟେ ଆର୍ମି ଅଫିସରଙ୍କ ଫିଅନ୍ସି ଉପରେ। ତ ସେଥିପାଇଁ ଘଟଣାଟା ଉପରକୁ ଉଠିଯାଇଛି। ଯଦି ଆପଣ ନିଜେ ଭାବନ୍ତୁ, ଯଦି ଆପଣ ଆମମାନଙ୍କ ଭିତରୁ, ସାଧାରଣ ଜନତାଙ୍କ ଭିତରୁ ଯଦି କୌଣସି ଲୋକ ଏଭଳି ଘଟଣା ସମ୍ମୁଖୀନ ହୋଇଥାନ୍ତା ଆଉ ପୋଲିସ ଷ୍ଟେସନ ଯାଇଥାନ୍ତା, କ'ଣ ଏ ଘଟଣାର ରେଜଲ୍ଟ କ'ଣ ହେଇଥାନ୍ତା? ଭାଇ, ପୋଲିସ ତାକୁ ଏ ଶଳା ଆଇଲା ରେ ଏଠି ଇଏ କରିବା ପାଇଁ, ଆମ କଥା ଭାଇ ଏଠି ବନ୍ଧା ହେଇକି ଅଛି, ଶଳା ତ କାମ କରିବୁ, ତୁ ଏମିତି କହିଲୁ ବୋଲି ଆମେ ସବୁ ପଳେଇବୁ। ପୋଲିସ ଭାଇ ଏମିତି ରିଗ୍ରେଟ୍ କରି ବାଡ଼େଇ, ମାନେ ବହୁତ ଘଟଣା ଘଟୁଛି। ବହୁତ ଲୋକ ଜାଣିଛନ୍ତି, କ'ଣ କରିବେ ସେମାନେ ବି ଜାଣିପାରୁଛନ୍ତି। କାରଣ ସରକାର ବି କିଛି କରିପାରିବନି, କେହି ନାହାନ୍ତି। ଦେଖନ୍ତୁ, ଏଥିରୁ ଭାଇ ବହୁତ କିଛି ଜିନିଷ ଜଣାଉଛି ପୋଲିସର ଗ୍ୟାରେଣ୍ଟେଡ଼ ଭୁଲ ଅଛି। କିନ୍ତୁ ପୋଲିସକୁ ସପୋର୍ଟିଂ କରିବା ପାଇଁ କ'ଣ ପୁରା ଅଲ୍ ଓଭର ଓଡ଼ିଶା ପୋଲିସ ଏଠି ବଦନାମ ହେଉଛି। ସେଥିପାଇଁ ଅଲ୍ ଓଭର ଓଡ଼ିଶା ପୋଲିସକୁ ସପୋର୍ଟିଂ କରିବା ପାଇଁ ଡିସିପିଠୁ ଆରମ୍ଭ କରି ଡିଜିପି ଆରମ୍ଭ କରି ସମସ୍ତେ। ଆପଣ ଭାବନ୍ତୁନି କି ଯେଉଁ ସବୁ କିଛି ଦରକାର ପଡ଼ିଲେ ଓଡ଼ିଶା ସରକାର ବି ଆ ପଛରେ ଲାଗିଯିବ, ଠିକ୍ ମାନେ ଇଏ କରିବା ପାଇଁ। ଏମାନେ ସମସ୍ତେ ଆପଣଙ୍କୁ କହିବେ କି ନ୍ୟାୟ ମିଳିବ, ନ୍ୟାୟ ମିଳିବ। ଭାଇ, କେବେ ମିଳିବ? ଆସ୍ତେ ଆସ୍ତେ କରିକି ଏ ଘଟଣାକୁ ଧୀରେ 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 ମାନେ ଆପଣ ଘଟଣା ଦେଖୁଛନ୍ତି କେମିତି, ସୋସିଆଲ ମିଡ଼ିଆରେ ଆପଣଙ୍କୁ ବାରମ୍ବାର ଏଇଟା ଶୋ କରୁଛି ବୋଲି ଦେଖୁଛନ୍ତି। ଆସ୍ତେ ଆସ୍ତେ ଘଟଣାକୁ ଟ୍ରେଣ୍ଡରୁ ଧୀରେ ଧୀରେ କମେଇ ଦେବେ। ଏ ଘଟଣା କୁଆଡ଼େ ଲୁଚିଯିବ କି ତା ସାଥିରେ କ'ଣ ହେଲା କ'ଣ ହେଲା, ଆମେ ଜାଣି ହିଁ ପାରିବାନି। ଯେମିତିକି ଆପଣ ନିଜେ ଦେଖିପାରିବେ କଲିକତାରେ କ'ଣ ହେଲା। କୋଲକାତାରେ ଗୋଟେ ଡକ୍ଟରକୁ ରେପ୍ କରିଦେଲେ। ତାପରେ ବହୁତ ପ୍ରୋଟେଷ୍ଟ ଲାଗିଲା। ମମତା ବାନାର୍ଜୀକୁ ମାନେ ଇଏ କରିଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ, ବହୁତ କିଛି କହିଲେ। କିନ୍ତୁ ଆସ୍ତେ ଆସ୍ତେ ଆପଣ ଦେଖୁଥିବେ, ଏବେ ଆପଣ ସେ ଘଟଣା କିଛି ଜାଣିପାରୁଛନ୍ତି? କିଛି ବି ଜାଣିପାରୁନାହାନ୍ତି। କ'ଣ ହେଲା, ସେ ଦୋଷୀକି ଫାଶୀ ଦିଆହେଲା କି କ'ଣ ହେଲା, କିଛି ବି ଜାଣିପାରିନାହାନ୍ତି। ଏଭଳି ବି ଏହି ଘଟଣା ବି ହେବ। କାରଣ ସବୁ ଜିନିଷରେ ଭାଇ ପଲିଟିକ୍ସ। ଆପଣ ଦେଖନ୍ତୁ, ପୋଲିସ କାହାକୁ ଡରେ? ଭାଇ, ପୋଲିସ ଭାଇ ରାଜନେତାଙ୍କୁ ଡରେ। ପୋଲିସ କେବେ ସାଧାରଣ ଜନତାଙ୍କୁ ଡରେନି। ଆଉ ପୋଲିସ କାମ କରିବା ପାଇଁ ତ ଥାଏ ସାଧାରଣ ଜନତାଙ୍କ ପାଇଁ, କିନ୍ତୁ କାମ କରେ ରାଜନେତାଙ୍କର। ଯଦି ଆପଣଙ୍କର ପଇସା ଅଛି ଆଉ ଆପଣଙ୍କ ପାଖରେ ରାଜନେତା ଚିହ୍ନା ଅଛନ୍ତି, ମାନେ ରାଜନୀତି ବାଲା କେହି ଚିହ୍ନା ଅଛନ୍ତି, ତ ଭାଇ ଆପଣ ପୁରା ଆପଣ ଲାଇଫରେ ଭାଇ ସେଫ୍। ଯଦି ଆପଣ ଗରିବ ଅଛନ୍ତି, ତ ଆପଣ ଭାଇ ପୋଲିସ ଷ୍ଟେସନ ଯିବା, ଭାଇ ମାଡ଼ ଖାଇକି ଶୋଇପଡ଼ନ୍ତୁ ପଛେ, ରୋଡ଼ ସାଇଡ଼ରେ ବୋଧେ ମାନେ ପଡ଼ିକି ରହିଯିବେ, ସକାଳୁ ଉଠି ଘରକୁ ଯିବେ, ପୋଲିସ ଷ୍ଟେସନ କେବେ ଯିବେନି। ଭାଇ, ଦୁଃଖ ଅଛି ୟାର। ଆପଣ ଗାଁରେ କିମ୍ବା ଯେଉଁ କୌଣସି ଜାଗାରେ ଅଛି, ଆପଣଙ୍କର ଗଣ୍ଡଗୋଳ ଘଟିଲା, ତ ଆପଣଙ୍କୁ କିଛି ଲୋକ ଆପଣଙ୍କ ପରିବାରକୁ ଆଟାକ୍ କଲେ, ତ ଆଟାକ୍ କରିଥିବା ଲୋକ ଯଦି ମାନେ ଭାଇ ପଲିଟିକ୍ସ, ମାନେ କିଛି ରାଜନୀତି ବାଲା ହେଇଥିବ, ଭାଇ ଛୋଟ ମାନେ କୁଜି ରାଜନେତା ହଉ ନା କାହିଁକି, ଯଦି ହେଇଥିବ, ତାପରେ କ'ଣ ହେଲା? ଆପଣ ଯଦି ପୋଲିସ ଷ୍ଟେସନ ଯିବେ, ପୋଲିସ ବାଲା କ'ଣ କହିବେ? ଆରେ ଏଇ ଶଳା ଏଫଆଇଆର ଲେଖିବାକୁ କହିବୁ, ଆରେ ଏଇ ଶଳା ଏ ଆଙ୍କ ନାଁରେ ଏଫଆଇଆର ଲେଖୁଛି, ଏ ତ ସେ ବାବୁ ସେ ଏମଏଲଏ, ମାନେ ଆରେ ବାବୁ ସିଏ ତ ଆମର ଏମଏଲଏ ବିଧାୟକ ଇଏ, ଏଭଳି ଭାବିବେ। ମାନେ ସେ ଜାଣିଛନ୍ତି କି ଏ କିଛି ହେବନି। ସେ ତାଙ୍କୁ ଓଲଟା କହିଦେବ, ଆରେ ସେ ତମ ନାଁରେ ପୋଲିସ ନିଜେ ଫୋନ୍ କରି କହିଦେବ। ଏଭଳି କିଛି ଘଟଣା ହୁଏ, ପୋଲିସ ନିଜେ ଫୋନ୍ କରି କହିଦେବେ କି ଆରେ ତୋ ନାଁରେ ସେ ଏଫଆଇଆର୍ ଲେଖୁଛି, ତୁ ଗୋଟେ କାମ କର, ତୁ କାଉଣ୍ଟରରେ ଏଫଆଇଆର୍ କରିଦେ, ମୁଁ ବୋଧେ ଦେଖୁଛି। ଆଉ ଏଭଳି ବି ଭାଇ ହେଉଛି। ତାଠୁ ଭଲ ବେଟର୍ ହୁଏ କି ଆମେ କ'ଣ ଯଦି ବାଡ଼େଇଲା ବାଡ଼େଇଲା, ତା ଯଦି ଆମେ କିଛି ନ କରିପାରିଲେ ଭାଇ, କବାଟ ବନ୍ଦ କରି କାନ୍ଦିକି ଶୋଇପଡ଼ିବା। ଏଇଟା ହିଁ ସବୁଠାରୁ ବେଟର୍ ହୁଏ ମୁଁ ଭାବୁଛି। ତ ପୋଲିସର କାମ ହେଉଛି ଲୋକଙ୍କୁ, ସାଧାରଣ ଜନତାକୁ ସୁରକ୍ଷା ଦେବା, ଯେଉଁଟାକି ପୋଲିସ ଦେଇପାରୁନି। ଯେଭଳି ଏଭଳି ଘଟଣାରେ ଯଦି ପୋଲିସ କହୁଛି, ମହିଳା ଜଣକ, ଭରତପୁର କେସେସରେ ମହିଳା ଜଣକ ଲେଟ୍ ନାଇଟ୍ରେ ପିଇକି ଆସିକି ପୋଲିସ ଷ୍ଟେସନରେ ଅସଦାଚରଣ କଲେ, ମାନେ ପୋଲିସ ବାଲାଙ୍କୁ ବିହେଭିୟର ଖରାପ କଲେ। ତ ଭାଇ, ଲେଟ୍ ନାଇଟ୍ରେ ପିଇଲେ ବାହାର କିଏ ଖୋଲିଥିଲା? କମ୍ ସେ କମ୍ ରାତି 11ଟା ଭିତରେ ତ ବାର ବନ୍ଦ ହେଇଯିବା ଦରକାର। ଭୁବନେଶ୍ୱର ରାତି 12ଟା 2ଟା ପର୍ଯ୍ୟନ୍ତ ବାର ଖୋଲୁଛି କେମିତି? ଆଉ ପୋଲିସ ପାଟ୍ରୋଲିଂ କରୁନି? ଲୋକ ଏମିତି ମାନେ ସାତ ଆଠ ଜଣ ପିଲା ବାଇକ୍ ଧରିକି ଏମିତି ମାନେ ନାଇଟ୍ ଟାଇମ୍ରେ କ'ଣ କରୁଛନ୍ତି? ପୋଲିସ ପାଟ୍ରୋଲିଂ କେଉଁଠି କରୁଛି? ମାନେ କିଛି ବି ନୁହଁ। ପୋଲିସ ମାନେ କୁହନ୍ତିନି, ପୋଲିସକୁ ପୋଲିସର ଭୁଲ ଲୁଚାଇବା ପାଇଁ ମାନେ ବରିଷ୍ଠ ପୋଲିସ ଆସି ଯାଉଛନ୍ତି, ଯେଉଁଟା ମାନେ ରିଟାୟାରମେଣ୍ଟ ନେଇଛନ୍ତି। ଏମାନେ ବି ନିଜ ଲାଇଫରେ ବହୁତ କିଛି କରିଥିବେ। ତ ଆପଣ ଜାଣିଥିବେ, ଯଦି ପୋଲିସରେ କେବେ ଯାଇଥିବେ କୌଣସି ଗୋଟେ ଲୋକ, ମାନେ ଭଲ ଲୋକ ସହିତ, ଯାହାକୁ କି ନିର୍ଦ୍ଦୋଷରେ ଲୋକ ବାଡ଼େଇଛନ୍ତି, ତାକୁ ନେଇକି ଯଦି ଯାଇଥିବ, କେମିତି ବିହେଭିୟର କଥା ଆପଣ ଦେଖିଥିବେ। ଭାଇ, ପୋଲିସ ଷ୍ଟେସନକୁ ଆମେ ଯଦି ପୋଲିସ ଷ୍ଟେସନକୁ ଯାଉଛେ, ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ପୋଲିସ ବାଲାଙ୍କୁ କ'ଣ କରୁଛୁ? ସାର୍, ଟିକେ ଏଭଳି କିଛି ଘଟଣା, ଟିକେ ସାହାଯ୍ୟ କରନ୍ତୁ କି ମାନେ ଇଏ କରିଦିଅନ୍ତୁ, ଟିକେ ମୋତେ ସୁରକ୍ଷା ଦିଅନ୍ତୁ କିମ୍ବା ମୋତେ ନ୍ୟାୟ ଦିଅନ୍ତୁ। କିନ୍ତୁ ପୋଲିସ, ଆପଣ ପୋଲିସକୁ ସାର୍ ସବୁ କିଛି ଏମିତି ପୁରା ସମ୍ମାନ ଦେଇ କହିବେ, ପୋଲିସ ଆପଣଙ୍କୁ କ'ଣ କହିବ? କ'ଣ ବେ, ଆରେ ବ ହେ ହେ, କ'ଣ ହଉଛି? ମାନେ ଓଲଟା ପୁରା ତୁ ତା ମେ ମେ। ମାନେ ଭାଇ ଶଳା, ଆମ ଯୋଗୁଁ ମାନେ ସେମାନେ ପଇସା ନେଉଛନ୍ତି ଆମକୁ ମାନେ ସପୋ ମାନେ ସାହାଯ୍ୟ କରିବା ପାଇଁ, ଆମକୁ ସୁରକ୍ଷା ଦେବା ପାଇଁ, କିନ୍ତୁ ଓଲଟା ଆମକୁ ହିଁ ଗାଳି କରୁଛନ୍ତି। ଆପଣ ପୋଲିସ ଷ୍ଟେସନ, ଆପଣଙ୍କ ଦୋଷ ଥାଉ କି ନଥାଉ, ଆପଣ ଯଦି ପୋଲିସ ଷ୍ଟେସନ ଯାଉଛନ୍ତି, ଆପଣଙ୍କ ବିହେଭିୟର ସିଏ କେବେ ତମେ ବୋଲି କହିବା ମାନେ ମୁଁ ଏତେ ବି ଦେଖିନି। ଆପଣ କହିବା ଦୂର କଥା, ତମେ ବି କହିବା, ତୁ ତା ରେ ମା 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 ଏଭଳି। ଭାଇ, ଖାଲି ଏଇ ଭରତପୁର ପୋଲିସ ଷ୍ଟେସନ, ଆପଣ ଅଲ୍ ଓଭର ପୋଲିସ ଷ୍ଟେସନ ଯେଉଁଟା ଦେଖିବେ। ଏହା ନୁହଁ କି ଆମ ଓଡ଼ିଶାରେ ସବୁ ପୋଲିସ ଖରାପ। ଭାଇ, ମ୍ୟାକ୍ସିମମ୍ ପୋଲିସ ଏଭଳି ହେଇକି ହେଇଗଲାଣି ଖରାପ। କିନ୍ତୁ କିଛିଟା ଯେଉଁ ଭଲ ପୋଲିସ ଅଫିସର ଅଛନ୍ତି, ତାଙ୍କ ଯୋଗୁଁ ଭାଇ ପୋଲିସ ସଂସ୍ଥା ଚାଲିଛି। ଆଉ ଏଭଳି କିଛି ଭଲ ପୋଲିସଙ୍କ ଯୋଗୁଁ ଲୋକ ନ୍ୟାୟ ପାଉଛନ୍ତି ଆଉ ପାଇବେ ମଧ୍ୟ। କିନ୍ତୁ ଏଭଳି ଯେଉଁ ଅଳିଆ ପୋଲିସ ଗୁଡ଼ାକ ଅଛନ୍ତି, ଯେଉଁଟାକୁ ନିଜ ଚାକିରିକୁ ମାନେ ଇଏ ଭାବି ଦେଇଛନ୍ତି ଭଣ୍ଡାର, ଆମ ପାଖରେ ପୋଲିସ ବର୍ଦ୍ଦି ଅଛି ମାନେ ଆମେ ସମସ୍ତଙ୍କୁ ଲୁଟି ପାରିବୁ, ଗରିବ ଲୋକଙ୍କୁ ଶୋଷଣ କରିପାରିବୁ, ସବୁ କିଛି କରିପାରିବୁ, ଯେଉଁଟାକି ଭୁଲ। ଭରତପୁର ପୋଲିସ ଷ୍ଟେସନ ଗୋଟେ ମାନେ model police station. Model police station ମାନେ ନୂଆ ଡେଭଲପ୍ ହୋଇଥିଲା 5ଟି ଅଣ୍ଡରରେ, ଯେଉଁଟାକି ପୂର୍ବ ସିଏମ୍, ମାନେ ପୂର୍ବ ଯେଉଁ ଦଳ ଥିଲା, ସିଏ ମଡେଲ ମାନେ ପୋଲିସ ଷ୍ଟେସନ ବନେଇଥିଲା। କିନ୍ତୁ ମଡେଲ ପୋଲିସ ଷ୍ଟେସନରେ ସିସିଟିଭି ନାହିଁ। ଭାଇ, ଇଏ କି ପ୍ରକାର କଥା? ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିନେ କିଏ ଠିକ୍ କିଏ ଭୁଲ। କିନ୍ତୁ ମ୍ୟାକ୍ସିମମ୍ କେସେସରେ ପୋଲିସ ଲୋକଙ୍କୁ, ସାଧାରଣ ଜନତାଙ୍କୁ ବହୁତ ହଇରାଣ କରୁଛି। ତ ଏଇଟା ରିକ୍ୱେଷ୍ଟ ରହିବ ଓଡ଼ିଶା ପୋଲିସକୁ କି ସମସ୍ତଙ୍କ ଉପରେ ନଜର ରଖିବା ଦରକାର, ପୋଲିସ ବାଲାଙ୍କ ଉପରେ ବି ନଜର ରଖିବା ଦରକାର। ଆପଣଙ୍କ ଡିପାର୍ଟମେଣ୍ଟର କିଛି ଲୋକଙ୍କ ଯୋଗୁଁ ଓଡ଼ିଶା ପୋଲିସ ସାରା ଦେଶରେ ବଦନାମ ହେଉଛି। ଏହାପରେ ଲୋକମାନଙ୍କ ମଧ୍ୟରେ ବି ଡର, ବହୁତ ଡର ଅଛି କି ପୋଲିସ ଷ୍ଟେସନ ଗଲେ ମୋତେ ନ୍ୟାୟ ମିଳିବନି, ଓଲଟା ମାଡ଼ ମିଳିବ। ଆଉ ଏଭଳି କେସେସରେ ବହୁତ ଘଟଣା ଘଟୁଛି, ଆପଣ ନିଜେ ଦେଖନ୍ତୁ। ଆପଣଙ୍କୁ ଗୋଟେ ମୁଭି ସଜେଷ୍ଟ କରିବି ପୋଲିସ ବିଷୟରେ ଜାଣିବା ପାଇଁ ହେଲେ, ଲିଙ୍କ୍ ଦେଇଥିବି ଏ ଭିଡ଼ିଓଟା, ଦେଖିନେବେ ମୁଭିଟା। पुलिस क्या आपका दोस्त है? बिल्कुल भी नहीं भाई, पुलिस आपका दोस्त कभी भी नहीं हो सकता। ମାନେ ପୋଲିସ କେବେ ଆପଣଙ୍କ ଦୋସ୍ତ ମାନେ ସାଙ୍ଗ ହେଇପାରିବ ନାହିଁ।